ମରୁଡ଼ି ଯଦି ବିଲରେ ପଡ଼ିଯିବ ନା ତାହିଁରେ ଗୋଟେ ଚାଷୀ ମନକୁ ବୁଝେଇଦେବ ଆଜ୍ଞା ଠାକୁର ମୋ ପାଇଁ ଦାଉ ସାଜିଲେ। ଛାଡ଼ନ୍ତୁ ମୋର ଗଲା ସମସ୍ତଙ୍କର ଗଲା, କିନ୍ତୁ ବର୍ଷ ବର୍ଷ ଧରି କଷ୍ଟ ପଡ଼ି ବିଲରେ ମାଟିକୁ ରକ୍ତ ଦେଇ ଝାଳ ଦେଇ ତାକୁ ଉର୍ବର କରି ସେଥିରେ ଫସଲ ଫଳେଇବ ଆଉ ତାପରେ ବିକିବାକୁ ଯିବ, ତାପରେ ଯାଇକି ସେଠି ଗୋଡ଼ ହାତ ତଳେ ପଡ଼ିଲା ଭଳିଆ ମଶା ଡାନ୍ସରେ ପଡ଼ିବ, ଆଉ ସେଠି କିଏ ଗାଈ ଖାଇଗଲାଣି, କିଏ ଚୋରି କରିଦେଲାଣି, କିଏ ନେଇଗଲାଣି, ଅଧା କାର୍ଡ଼ ଛାଡ଼ରେ ଗଲାଣି, ଏଇଟା ମୁଁ ଆପଣଙ୍କୁ ପୂର୍ବରୁ ଦେଖାଇଥିଲି। ହେଲେ ଏବେ ବୋଝ ଉପରେ ଆଜ୍ଞା ଲଳିତା ବିଡ଼ା, ଏବେ ବର୍ଷାରେ ଚାଷୀ ଭାଇର ସବୁକିଛି ଚାଲିଯାଇଛି, ଆଉ ସେମାନେ କି ଅବସ୍ଥାରେ ଅଛନ୍ତି ନିଜେ ଦେଖନ୍ତୁ। ଆଜ୍ଞା ମୁଁ ତ ମଣ୍ଡି କଥା କହୁଥିଲି, ଏବେ ସାର କ'ଣ କହିଲେଣି ଟିକେ ଶୁଣି ଶୁଣି କ'ଣ କହୁଛନ୍ତି? ଆପଣ କାଣ କି କାଲିଆ ତାର ଗାଡି ପଳେଇ ଆସିଲା ବୋଲେ ଆପଣ ବେପାରୀ ବୁଝିବେ ନା? କୌଣସି ବେପାରୀ ମୁସଲମ ନିଶ୍ଚୟ ବେପାରୀ ଦେଖନ୍ ଟିକେ କମ୍ କରିଦେଉ। ଭାଇ କ'ଣ କହିଲେ ତ ମୁଁ ବୁଝିପାରିଲିନି ଅଧା କଥା, କିନ୍ତୁ ଏତିକି ବୁଝିଲି ଯେ ସେ କହୁଛନ୍ତି ଯଦି ଆମ କଥାରେ ରାଜି ନ ହବ ତାହେଲେ ତମର ଧାନ ଫେରେଇ ନିଅ। ଆରେ ଭାଇ ସେ ନେଇକି କ'ଣ କରିବେ? ଆରେ ଭାଇ ସେ ପରା ଚାଷ କରିଛନ୍ତି, ବିକିକି ବର୍ଷ ସାରା ଘର ଚଳେଇବେ, ଆଉ ନେବେ କାହିଁକି? ହେଠି ପୁରା ଗଜା ହେଇଗଲାଣି, ଦେଖନ୍ତୁ ନିଜେ ଦେଖନ୍ତୁ। ଭାଇରେ ୟାଠୁ ଆହୁରି କଷ୍ଟ କଥା ଦେଖନ୍ତୁ, ସେ ଭାଇନା ବିଚରା ନିଜ ଧାନକୁ ବଞ୍ଚେଇବା ପାଇଁ ଧାନ ଉପରୁ ମେନ୍ଦା ମେନ୍ଦା ପାଣି କାଢି ଚାଲିଛନ୍ତି। 2 ମାସ ହେଇଗଲା ଚାନ୍ଦିନୀ, ସମସ୍ତଙ୍କର ଗୋଡ଼ ହାତ ତଳେ ପଡ଼ୁଛି, ସରକାରଙ୍କର ଗୋଡ଼ ହାତ ତଳେ ପଡ଼ିକି ମୁଣ୍ଡ ପିଟି ଚାଲିଛି, ଗୁରାଡ଼ି ଛାଡ଼ି ଚାଲିଛି। ଆଜ୍ଞା ବର୍ଷା ହେଇଯିବ, ଆଜ୍ଞା ଗରିବ ଲୋକ ଗୁଡ଼ା ବାହାରେ ପଡ଼ିଛନ୍ତି, ଏତେ କଷ୍ଟ କରି ଚାଷ କରିଛନ୍ତି, କଷ୍ଟ ପଡ଼ି ପଡ଼ି ଧାନ କାଢ଼ିଛନ୍ତି, ଧାନ ଗୁଡ଼ା ନେଇଯାଅ ବା, ତାଙ୍କେ ବର୍ଷା ହେଇଯିବ, ତାଙ୍କ ଧାନ ସବୁ ଚାଲିଯିବ। ଏବେ ଚାଲିଗଲା, ଏବେ ତାଙ୍କେ କିଏ ଫେରେଇବ ତାଙ୍କ ଧାନକୁ, କିଏ ଫେରେଇବ ତାଙ୍କେ କଷ୍ଟକୁ, କିଏ ଦେବ ତାଙ୍କୁ ତାଙ୍କ କଷ୍ଟର ପଇସା? କେତେ ସରକାରଙ୍କୁ ରିକ୍ୱେଷ୍ଟ କଲି ଆଜ୍ଞା, ଗୋଟେ ନାଇଟିଟେ ଦେଇଦିଅନ୍ତୁ ଆଜ୍ଞା, ସେମାନଙ୍କୁ ପାଲ ଗୋଟେ ଦେଇଦିଅନ୍ତୁ ଆଜ୍ଞା, କାହା କାନରେ ଆଜ୍ଞା ପଡ଼ିଲାନି। ଆଉ ଏଇଥିରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ସରକାର ବାହାର କରିବେ, ଆମେ ଏ ଜାଗାରେ ସେ ଜାଗାରେ ସେ ଜାଗାରେ ମଣ୍ଡି ଖୋଲି ଦେଇଛୁ, ଛତୁ ଖୋଲି ଦେଇଛୁ। ଏଇ ଦେଖନ୍ତୁ ମଣ୍ଡିର ଅବସ୍ଥା କ'ଣ, ଲୋକମାନେ କି ଅବସ୍ଥା ହେଉଛନ୍ତି, ସେଇଠି ଜଣେ ଭାଇ ନାଇଁ କ'ଣ କହିଲେଣି ଶୁଣନ୍ତୁ। 4 ଏକର୍ଟି କରିଥିଲି ଆରୁ 180 ପ୍ୟାକେଟ୍ ଆନିଛେ, ଯେ ଆଜି ହେଲାନ 15 ଦିନ ଏ ମଣ୍ଡିଟି ପଡ଼ିଛେ, ଯେ ପଡ଼ିଛେ ଯେ ଇଟା ଗଜା ଗୁଜି ବି ଟିକେ ହେଇଯାଉଛେ ବର୍ଷାତି, ଯେଟା କେନ୍ତା କର୍ମା ବୋଲିକରି ଇଟା ଇଏ କରୁଛୁଁ ଆଜ୍ଞା। ଖାଲି ଏଇ ଗୋଟିଏ ଜାଗାର କଥା ନୁହେଁ, ମାତ୍ର ସାରା ଓଡ଼ିଶାର ଅବସ୍ଥା ଏବେ ଏମିତି, ସବୁ ଚାଷୀମାନେ ଏମିତି ରାସ୍ତାରେ ପଡ଼ି କାନ୍ଦୁଛନ୍ତି କ'ଣ ପାଇଁ, ତାଙ୍କ ଧାନ ଆଉ ଧାନ ହୋଇକି ନାହିଁ। ଏ ବାବଦରେ ସରକାରଙ୍କ କାନରେ କିଛି ପଡ଼ୁନି, ତାଙ୍କେ କିଛି ଦେଖାଯାଉନି, ଖାଲି କାଗଜପତ୍ରରେ ଓଡ଼ିଶା ଆମ ଚାଷ କାମରେ ପୁରା ଫାଷ୍ଟ ଲିଷ୍ଟର ତଳଆଡ଼ୁ ଫାଷ୍ଟ, ଉପରଆଡ଼େ ନଥିବ ଛୁଆ କୋଡ଼ିଆର। ଏବେ ସେ ଚାଷୀ ଲୋକମାନେ ଯେଉଁ ଅବସ୍ଥା ଭୋଗୁଛନ୍ତି, ତାଙ୍କେ କିଏ ନ୍ୟାୟ ଦେବ, ତାଙ୍କୁ କିଏ ପଇସା ଦେବ, ବର୍ଷ ସାରା ଯେଉଁ କଷ୍ଟ ପଡ଼ିଥିଲେ କିଏ ନାହିଁ, ଏବେ ସବୁ କାନରେ ତୁଳା ଦେଇ ଶୋଇପଡ଼ିବେ, କାନ୍ଦିବ ତ ଚାଷୀ ନା, ତାଙ୍କରେ କ'ଣ ଯାଇଛି? ହଉ ଦେଖାଯାଉ ସରକାର ଏବେ ଏଇ ଗରିବ ଚାଷୀମାନଙ୍କ ପାଇଁ କ'ଣ ନ୍ୟାୟ କରୁଛନ୍ତି, ତାଙ୍କ କଷ୍ଟ ପଇସା ତାଙ୍କୁ ଫେରଉଛନ୍ତି କି ନାହିଁ, ତାଙ୍କୁ ସତରେ ତାଙ୍କର
ଧାନର ପଇସା ମିଳୁଛି କି ନାହିଁ ଖାଲି ଦେଖିବାକୁ ବାକି ରହିଲା। ହେଲେ ଯଦି ଆପଣମାନଙ୍କ ପାଖରେ ଏମିତି କିଛି କଥା ଅଛି ତାହେଲେ ଫଟାଫଟ ଫୋନ୍ ଉଠାନ୍ତୁ, ଭିଡ଼ିଓ ବନାନ୍ତୁ, ପଠାଇଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବରରେ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 8093954141। ପକ୍କା ଭିଡ଼ିଓ ପଠାଇବେ, ସେପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲା ଆଜ୍ଞା, ବିଲକୁଲ ଟ୍ୟାକ୍ସ ପଡ଼ନି। ରହିଲି, ନମସ୍କାର।